ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଉତ୍କଳ ପୁଅ ଆଦି। ଆଉ ମୋର ପାର୍ସଲଟା ଆସିଗଲା। ଭାଇ ପାର୍ସଲଟା ଦେଉଛନ୍ତି। ପାର୍ସଲଟା ଦେଇ ସାରିଲା ପରେ ମାନେ ଭାଇ ପୁରାପୁରି ଦୁଇଥର ତିନିଥର ଫୋନ୍ କଲେ। ପାର୍ସଲଟା ପୁରା ବର୍ତ୍ତମାନ ଖୋଜୁଛନ୍ତି, ଭାଇ ପାଉନାହାନ୍ତି। ଦୁଇଥର କଲ୍ କଲା ପରେ ସେ କାହାକୁ ଦେଇ ଦେଇଛନ୍ତି, ମାନେ ଖୋଜୁଛନ୍ତି ବର୍ତ୍ତମାନ ଭାଇ। ଆଉ ବର୍ତ୍ତମାନ ପାର୍ସଲଟା ଖୋଜୁଛନ୍ତି ତ ଆଉ ବେଗ ଭିତରେ ଆଉ ବାହାରି ପଡ଼ିଲାଣି। ପାର୍ସଲ ବାହାରି ପଡ଼ିଲା, ଆସିଗଲା ପାର୍ସଲଟା। ଆଉ ମାନେ ଆଜି ଏତେ ଖୁସି ଯେ ମୁଁ କୁହନ୍ତିନି। ପି ପି ଏଫ୍ ପଇସା କାଲି ବି ଆସିଗଲା ଆଉ ଏଠି ପେମେଣ୍ଟ ବି କରିଦେଲି। ଭାଇ କହିଲେ ବିନା ପେମେଣ୍ଟରେ ମୁଁ ଖୋଲିବିନି, ଓପନ୍ ସେଲ୍ କରିବିନି। ପେମେଣ୍ଟ ବି ଦେଇଦେଲି ଅନଲାଇନ୍। ଅନଲାଇନ୍ ଦେବା ପରେ ପରେ ଭାଇ ତ ସେଇଠୁ ଖୋଲିଲେ, ଓପନ୍ କଲେ ଓପନ୍ ବକ୍ସିଂଟା। ଭାଇ ଯେହେତୁ ଓପନ୍ ବକ୍ସିଂ ଥିଲା, ଭାଇ ନିଜେ ଓପନ୍ ବକ୍ସ ଦେବା ପରେ ଆମେ ହିଁ ତାପରେ ଦେଖିବେ ମଜାଟା କେମିତି ହେଲା। ମାନେ ସତ୍ୟ ଭାଇ ଯେ ଆମର ପୁରା ସବୁ ଖୋଲା ତାଡ଼ା କରି ତାକୁ ପୁରା ତା ଅବସ୍ଥା ଆଉ ରଖିନି। ଏବେ ଏଠି ଭାଇ ପୁରା ଖୋଲି ଓପନ୍ ବକ୍ସିଂ ତାଙ୍କ ହାତରେ ହେଲା। ଆଉ ମୁଁ ଭାବିଥିଲି ଫାଷ୍ଟ ମୋର ଓପନ୍ ବକ୍ସିଂ ହେବ, ହେଲେ ମୋର ନାହିଁ, ତାର ଡେଲିଭରି ଭାଇ। ଏଠି ମୃତ୍ୟୁଞ୍ଜୟ ଭାଇ ପୁରା ପୁରା ପ୍ରବଳ ରାଗ। କ'ଣ ପାଇଁ ନା କହିଲା, ପଇସା ଉଠେଇକି ଆଣିକି ତୁ ଏରା କିଣୁଛୁ ବୋଲି। କହିଲା, ନା ଭାଇ, ଏଇଟା ୟୁଟ୍ୟୁବ୍ ପାଇଁ କିଣୁଛି। ଆଉ ପୁରା ପ୍ରବଳ ଭାବରେ ରାଗିଲେ, କହିଲେ ତୁ ଏଇ ଗେମ୍ କିଛି କାମ ନାହିଁ ବୋଲି କହିକି। ବର୍ତ୍ତମାନ ଜ୍ଞାନରୁ ବଢ଼ିଆ ଆସିଛି ଆଉ ଦେଖିବେ ବୋଲି ଆଉ ପ୍ରବଳ ମାତ୍ରାରେ ଆଉ ଲାଇକ୍, ଭିଡ଼ିଓ, ସବସ୍କ୍ରାଇବ୍ କରିବେ। ଆଉ କିନ୍ତୁ ଆଜ୍ଞା, ମୁଁ କହିବା କଥା, ଯଦି ଯେଉଁ ଜିନିଷଟା କିଣିବ, ମାନେ ଟିକେ ଗ୍ୟାରେଣ୍ଟି ୱାରେଣ୍ଟି ଥାଇ କିଣିଲେ ହିଁ ଲାଭ ଅଛି। କାହିଁକିନା ଭବିଷ୍ୟତରେ ଆମର ହିଁ ମାନେ କେଉଁଟା ଟିକେ ଖରାପ ହେଲେ ହିଁ ଚେଞ୍ଜ ଚାଞ୍ଜ କରିହେବ। ଆଉ ଏବେ ଭାଇ ଟୋଟାଲ୍ ତ ଓପନ୍ ବକ୍ସିଂ ଥିଲା, ଯେହେତୁ କିଛି ତ କରିହେବନି, ନିଜେ ଭିଡ଼ିଓ ବନେଇ ହେଲାନି। ବସ୍ ଖାଲି ଏମିତି ସର୍ଟ ଭିଡ଼ିଓ ଗୋଟେ ଛାଡ଼ିଦେଲି ମୁଁ। ଆଉ ଭାଇ ଓଟି ଫୋଟି ଦେଇକି ଭାଇ ଭାଇ ଖୁସି ତାଙ୍କର ତାଙ୍କର ଭିଡ଼ିଓଟା ହେଉଛି ବୋଲି। ଭିଡ଼ିଓଟା ଯଦି ହେଉଛି, ତାଙ୍କ ଗାଡ଼ି ଫାଡ଼ି ସବୁ ଆସୁଛି, ତାଙ୍କ ରେଟ୍ ପଳେଇଲେ। ତାପରେ ଗୋଟେ ଆମର ସତ୍ୟ ଭାଇ, ଯାହାକି ମୁଁ ଏଠି ଖାଲି ଧରିଛି ଜରିଟା। ସତ୍ୟ ଭାଇ ହଉ, ଜିତୁ ଭାଇ, ଜିତୁ ଭାଇ ଗାଳି କରୁଛି ମନେ ମନେ, ପ୍ଲସ୍ ମୁହଁଟା ବୁଲେଇ ଦେଇଛି। ପ୍ଲସ୍ ସତ୍ୟ ଭାଇ ଆମର ପୁରା ତାର ଖୋଳା ତାଡ଼ା କରିକି ଲାଗିଛି ତା ଭିତରେ କ'ଣ ଅଛି କ'ଣ ନାହିଁ ଆଉ ତାର ଦେଖିବା। ଏପଟେ ସେ ବିକାଶ ଭାଇ, ତାକୁ ମିଠା ଦେଲେନି। କାଁ ନୂଆ କି ଜିନିଷ ଆଣା ହେଲା, ମିଠା ଦିଆ ହେଲାନି ବୋଲି ସେ ରାଗରେ ପଳଉଛି ସିଆଡ଼େ ଗାଡ଼ି ଧରିକି। ହେଲା କି? ଆଉ ଏଇଭଳିଆ କଥା, କାହିଁକିନା ଯେହେତୁ ନୂଆ ଜିନିଷ ଗୋଟେ ଆସିଲେ ସମସ୍ତେ ଖୁସି ଥାଆନ୍ତି। କିନ୍ତୁ ମୁଁ ହେଲେ ବହୁତ ଖୁସି। ଖାଲି ମୋ ଦାନ୍ତ ତ 32 ଦେଖାଯାଉଛି, ଆଉ ଆପଣ ଜାଣି ଦେଖିପାରୁଥିବେ ଭିଡ଼ିଓରେ। ଆଉ ଏଠି ସତ୍ୟ ପୁରା ତାର ଖୋଲା ତାଡ଼ା କରି ସେ ପୁରା କେଉଁଠୁ ଆଇଛି, କ'ଣ ହେଇଛି, କ'ଣ ଲାଗିବ। ସେ ଇଲେକ୍ଟ୍ରିସିଆନ୍, ମୁଁ ବି ଇଲେକ୍ଟ୍ରିସିଆନ୍। ସେ ପୁରା ତା ସିଲ୍ ଫିଲ୍ କାଢ଼ି ତା ଅବସ୍ଥା ଆଉ ରଖିନି। ସେ କହୁଛି, ତା ସିଲ୍ କ'ଣ ତୁ ଲଗେଇ ରଖିବୁ ବୋଲି ମୋତେ କହୁଛି। ଜିତିବା ପୁରା ମନ ଦେଖ, ମୁଁ ବୁଲି ବାରମ୍ବାର ଏକପଡ଼ିଆ।